ଶୁଣିଲେ ବା ଭାବିଲେ ବି ହସ ଲାଗୁଛି ଏସବୁ କଥା। ଦେଖନ୍ତୁ, ମାନେ ଆମେ ଯଦି ଗୋଟେ ଗ୍ରୋସରୀ ଦୋକାନ ଯାଉଛେ, ଆମେ ତ ଗ୍ରୋସରୀ ଜିନିଷ ହିଁ ମାଗୁଛେ। ସାର ଦୋକାନ ଗଲେ ସାର ଜିନିଷ ମାଗୁଛେ ନା କି ଗ୍ରୋସରୀ ଦୋକାନରେ ସାର ମାଗୁଛେ ନା ସାର ଦୋକାନରେ ଗ୍ରୋସରୀ ଜିନିଷ ମାଗୁଛେ? ଯଦି ଆମର ମାଇଣ୍ଡ ସେଟଅପ୍ ସେଇଆ ଅଛି, ଆମେ ଜାଣିଛେ ଯେ କାହା ପାଖରେ କ'ଣ ଦେଲେ ସେ କେମିତି ବଞ୍ଚିବ ବା କାହା ପାଖରେ କ'ଣ ମାଗିଲେ ସେ କ'ଣ ଦେବ, ଏହାର ଉତ୍ତର ସମସ୍ତଙ୍କ ପାଖରେ ଅଛି। ବଟ୍ ଏ ବିଜେଡି ସରକାର, ବିଜେପି ସରକାର ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। କାହିଁ ମୁଁ ବୁଝିପାରୁନି। ଏତେ ବର୍ଷର ତାଙ୍କର ଅଭିଜ୍ଞତା ଅଛି ରାଜନୀତିରେ। ଯଦି ଗୋଟେ ଚାଷୀର ଲୋକ, ଯଦି ଚାଷୀର ପିଲା ଯଦି ଦାଦନ ଯାଉଛି, ଦାଦନ କାହିଁକି ନ ଯିବ? ସେ ଘର ପାଖରେ ରହିକି କେମିତି କାମ କରିପାରିବ, ତାହାର ତ ସମାଧାନ ଆମେ ମାଗୁଛୁ। ଆମେ କ'ଣ ମାଗୁଛୁ? ଆମେ ତ କହୁଛୁ ନା, ଚାଷୀର ପ୍ରାଇସ୍ ବେସ୍ଡ ପେନ୍ସନ୍ ଦିଅ। ଆମେ ତ କହୁନୁ ଚାଷୀକୁ ନେଇକି ସ୍ୱର୍ଗରେ ବସାଅ। ଆମର ଯେଉଁ ଡିମାଣ୍ଡ ଅଛି, ଆମେ ତ ଅଧିକା କିଛି ମାଗିନୁ। କିନ୍ତୁ ଆମର ଅଧିକାରକୁ ଆପଣମାନେ ପରୀକ୍ଷଣ କରୁଛନ୍ତି, ଆପଣଙ୍କୁ ଆମକୁ ଅହିତକର କରୁଛନ୍ତି, ମାନେ ହିତର ରଖୁନେ, ଆମକୁ ହେଟ ନଜର କରୁଛ। ସେଥିଲାଗି ତ ଆଜି ଏତେ ବଡ଼ ସମସ୍ୟା ଉପୁଜିଛି। ଚାଷୀମାନେ କାହିଁକି ପଦାକୁ ଆସିଲେ, ଆପଣଙ୍କୁ ନିହାତି ଆଉ ଉତ୍ତର ଦେବାକୁ ପଡ଼ିବ। ଯଦି ଆପଣ ଗୋଟେ ସମସ୍ୟାର ସମାଧାନ ଦିଗରେ ନ ଯାଇ, ଗୋଟେ ସମସ୍ୟାର ସମାଧାନ ନ କରି ଆପଣ ମିଛଟାରେ ଗୋଟେ ଧର୍ମକୁ ଆଣେ, ମିଛଟାରେ ଚାଉଳ ଦେବା ନାଁରେ, ମିଛଟାରେ ବେଗ ଦେଇ, ଏସବୁ ମିଛ ମିଛ ପ୍ରହସନ କରି ଲୋକମାନଙ୍କୁ ଏମିତି ଭଣ୍ଡେଇ ରଖିଲେ, କ'ଣ ଲୋକମାନେ କ'ଣ ଅଶିକ୍ଷିତ ନା ସେମାନଙ୍କର ଜ୍ଞାନ ଉଦୟ ହେଉନି? ଘରେ ଘରେ ଆଜିର ଇଣ୍ଟରନେଟ୍ର ଜମାନା ଆସିସାରିଛି, ତାପରେ ବି ଆପଣ ସେଇଭଳି ମିଛ ପ୍ରହେଳିକା ଏମିତି କାହିଁ କରୁଛନ୍ତି ଆପଣମାନେ ସବୁ? ଆପଣଙ୍କୁ ଗୋଟିଏ କଥା କହି ରଖିବି, ଯୁଗର ପରିବର୍ତ୍ତନରେ ବୁଦ୍ଧିର ଜ୍ଞାନ ଉଦୟ ହୁଏ ଏବଂ ଜ୍ଞାନ ଉଦୟ ହୋଇସାରିଛି ଲୋକମାନଙ୍କ ପାଖରେ। ଆଉ ଆପଣମାନଙ୍କୁ ଭଣ୍ଡିବାକୁ କେହି ଚାନ୍ସ ଦେବେନି। ଆପଣଙ୍କୁ ସତର୍କ କରିବାକୁ ଏଥର ଚାଷୀମାନେ ଦେଖିବେ, ଗାଁ ଗାଁରେ ଅଟକେଇବେ। ସହରରେ ଆପଣ ପଶୁ ପଶୁ ଗାଁର ଚାଷୀ ଲୋକ ଅବରୋଧ କରିବେ ଆପଣ ଗାଁକୁ ନ ଯିବା ପାଇଁ। କାରଣ ଆପଣ ଯେତିକି ଲୁଟିକି ନେଇ ସହରରେ ପୋତିଛନ୍ତି କଳାଧନ, ତା ସବୁ ସେଇ ଗରିବ ଲୋକ ଶ୍ରେଣୀର ଅଳ୍ପ ଅଳ୍ପ ଟ୍ୟାକ୍ସ ଦେବା ଧନ। ସେମାନଙ୍କର ଲୁଣ ଯେଉଁ ଖାଉଛନ୍ତି, ପନିପରିବା ଯାହା ବି ହେଉ, ସେମାନଙ୍କର ଟ୍ୟାକ୍ସର ହିଁ ସେ ସବୁ ପଇସା ଯାଉଛି। ଆଜ୍ଞା, ଚାଷୀଟେ ଚାଷ କରିକି ତାର ମୂଲ୍ୟ ପାଉନି, କିନ୍ତୁ ଟମାଟୋ ବିକ୍ରି କରିବ 2 ଟଙ୍କା, ଖାଇବ 50 ଟଙ୍କା। ଆପଣଙ୍କର ଆଳୁ ଏଠି ପ୍ରଡକ୍ସନର ଶୀତଳ ଭଣ୍ଡାର ନାହିଁ। ଆପଣ କୋଲ୍ଡ ଷ୍ଟୋର୍ କଥା କେବେଠୁ କହିଲେଣି? 70 ବର୍ଷ ସ୍ୱାଧୀନ ହେଲାଣି, କୋଲ୍ଡ ଷ୍ଟୋର୍ 30ଟା ପଡ଼ିଛି, ସେଥିରୁ ବି ଦୁଇ ତିନିଟା ଚାଲିଛି। ଆଉ କୋଲ୍ଡ ଷ୍ଟୋର୍ର ସମସ୍ୟାର ସମାଧାନ ନାହିଁ। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କରିବାର ବିଡ଼ି ନେତା ଆନାଉନ୍ସ କରିଥିଲେ। ଯଦି ଆପଣ କରିପାରୁନାହାନ୍ତି, ଛାଡ଼ି ଦିଅନ୍ତୁ ସେ ସିଂହାସନ। ଆମ ନେତା ଅଛନ୍ତି, ଆମ ଲୋକ ବହୁତ ଶିକ୍ଷିତ ହେଲେଣି। ଆପଣ ଆଣିକି ବାହାର ଲୋକ ଆଣିକି ଶାସନ କରିବେ 5T। ଆରେ, 5T ଯେଉଁଟାକି ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ସେ ଆଜି ହଟିଗଲାଣି ସେ ଏଠି ତା ପୋଷ୍ଟରୁ। ସତର୍କ କରିଦେଉଛି ଏ ଚାଷୀ ସଂଗଠନ। ଏ ଚାଷୀର ପିଲା ଯେତେବେଳେ ଜାଗିଛି, ଆଉ ଥମିବାର ନାଁ ନେବନି। ତାର ଅଧିକାର ସେ ମାଗିକି ରଖିଛି ଏବଂ ତା କରିକି ଦେଖିବ। ଆସନ୍ତା ଆଗାମୀ ଆଉ ଗୋଟେ ମାସ ରହିଲା ଇଲେକ୍ସନ୍। ଏ ଇଲେକ୍ସନ୍ରେ ଚାଷୀମାନଙ୍କର ଉଗ୍ର ରୂପ ଦେଖିବେ। ଦେଖିବେ, ଗାଁ ଗାଁରେ କେବଳ ଚାଷୀର ଜୟ ଜୟକାର ପଡ଼ିବ, ଜୟ କିଷାନ ନାରା। ପ୍ରତ୍ୟେକ ଘର ଚାଷୀ ବାହାରିବେ କି ନାଇଁ, ଏଥର ଆମେ ସ୍ୱରାଜ, ସ୍ୱାଭିମାନ ଏବଂ ପ୍ରଗତିଶୀଳ ନାମ ଧରିବୁ ଏବଂ ଘରେ ଘରେ ରୋଜଗାର କରିବାର ଚିନ୍ତାଧାରା ରଖିବୁ। ଆମରି ଗାଁରେ ଶୀତଳ ଭଣ୍ଡାର ହେବ, ଆମରି ଲୋ ଏରିଆରେ କାମ ହେବ, ଆମରି ଘରେ ରହି ପାରିବାରିକ ସନ୍ତୁଳନ ଆମେ ଭଲ ବଜାୟ ରଖିବୁ। ଏହା ହିଁ ଆମର ପ୍ରତିବଦ୍ଧ ରହିବ। ରହିଲି, ନମସ୍କାର। ଏଥର ଗଢ଼ିବା ଚାଷୀ ସରକାର। ରହିଲି, ଜୟ ଯବାନ, ଜୟ କିଷାନ।